ରାଜରାସ୍ତା କୁ ଓହ୍ଲାଇଲା ବିଜେପି ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ସନ୍ଦେହରେ ଥିବା ବାବୁଲି ନାୟକଙ୍କ ପତ୍ନୀ ଅରୁଣ ସାହୁଙ୍କ ଧରମ ଭଙ୍ଗ। ପରିପ୍ରସଙ୍ଗରେ ଆଜି ଗୃହରେ ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ବିରୋଧୀଙ୍କ ହୋହାଲା ପରେ ବାଚସ୍ପତି ଆଣିଲେ ରୁଲିଂ। ଗତକାଲି ଗଣତନ୍ତ୍ର ମନ୍ଦିର ସମ୍ମୁଖରେ ଆତ୍ମାହୁତି ଦେବା ଉଦ୍ୟମ କରିଥିଲେ ପରୀର ବାପା ମା। କଟକ ଗୁରୁଣି ଝାଟିଆ ସମବାୟ ଦୁର୍ନୀତିକୁ ନେଇ ତାତିଲେ ଚାଷୀ। ଆଠଗଡ଼ରେ ଚାଷୀଙ୍କ ଆନ୍ଦୋଳନ। ବିକ୍ଷୋଭ ବେଳେ ଚାଷୀ ପୋଲିସ ଧସ୍ତାଧସ୍ତି। ରାଜା ସ୍ୱାଇଁଙ୍କ ଇସ୍ତଫା ଦାବି। ଦାଦନ ଖଟୁଥିବା ବେଳେ ନାବାଳକଙ୍କୁ ଉଦ୍ଧାର କଲା ରାଉରକେଲା ପୋଲିସ। ପାଠ ପଢ଼ାଇବା ଆଳରେ କାମ କରାଉଥିଲେ ଶିକ୍ଷକ। ବନ୍ଦୀ ହୋଇ ଫ୍ୟାକ୍ଟ୍ରିରେ କରୁଥିଲେ କାମ। ଚଢ଼ାଉ ସମୟରେ 14 ନାବାଳିକା 2 ନାବାଳକ ଉଦ୍ଧାର। ଶିକ୍ଷକ ଫେରା। କେନ୍ଦୁଝର ଥାର୍ଡ ଡିଗ୍ରୀ ପୋଲିସ ହାଜତରେ ନାବାଳକଙ୍କୁ ନିର୍ଧୁମ ମାଡ଼। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମା ପୁଅ। ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦୁଝର ଏସ୍ପି। ବିଧାନସଭାରେ ଉଠିଲା ସୀମା ବିବାଦ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ବିବୃତ୍ତି। ଆପୋଷ ବୁଝାମଣାରେ କରାଯିବ ସୀମା ଚିହ୍ନଟ। କୋରାପୁଟ ଆନ୍ଧ୍ରର କିଛି ଜିଲ୍ଲା ମଧ୍ୟରେ ଲାଗି ରହିଛି ବିବାଦ। ରାୟଗଡ଼ା କସ୍ତୁରୀ ନଗର ୟୁନିୟନ ବ୍ୟାଙ୍କ ଶାଖାରେ ସିବିଆଇ ଚଢ଼ାଉ। 44 କୋଟି ଟଙ୍କାର ଋଣ ଠକେଇ ଅଭିଯୋଗରେ ରେଡ୍। ଜାଲିଆତିରେ ବ୍ୟାଙ୍କର ପୂର୍ବତନ କର୍ମଚାରୀ ସାମିଲ ଥିବା ସୂଚନା। ଶେଷରେ ଆଜିଠୁ ପବିତ୍ର ପଞ୍ଚକ। ଚଳିତ ବର୍ଷ ପାଳନ ହେବ 6 ଦିନ। କୋଭିଡ କଟକଣା ମଧ୍ୟରେ ଘରେ ରହି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। ଆଜି ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ। ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼। ଘଣ୍ଟାକୁ 5 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ନିବାର। 3 ରାଜ୍ୟକୁ ବାତ୍ୟା ଭୟ। ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। କିଛି ଜିଲ୍ଲାରେ ଜାରି ରହିବ ବର୍ଷା। 29ରେ ଆଉ 1 ଲଘୁଚାପର ସମ୍ଭାବନା।